ବହୁତ ଖରାପ ଲାଗୁଛି ଆଜ୍ଞା। କ୍ଷମତାର ବହପ କଇଁ କଇଁ ହୋଇ କାନ୍ଦିଲେ ଟିଟିଲାଗଡ଼ ପୌରାଧ୍ୟକ୍ଷା। କାଉନସିଲ ବୈଠକରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଦାଦାଗିରି। ମହିଳା ଅଧ୍ୟକ୍ଷାଙ୍କୁ ସର୍ବସମ୍ମୁଖରେ ଗାଳି କରିଥିବାର ଅଭିଯୋଗ। କହିଲେ ମୋ ହିସାବରେ ଚାଲିବ ମ୍ୟୁନିସିପାଲିଟି। ଚେଲା ଚାମୁଣ୍ଡା ବି ପୌରାଧ୍ୟକ୍ଷଙ୍କୁ କଲେ ଅପମାନିତ। ଆଜି ବସିଥିଲା ଟିଟିଲାଗଡ଼ ପୌର ପରିଷଦର ପ୍ରଥମ କାଉନସିଲ ବୈଠକ। ବୈଠକରେ ପୌରାଧ୍ୟକ୍ଷା ମମତା ଜେନ ଅନ୍ୟ କାଉନସିଲରଙ୍କ ସହ ସ୍ଥାନୀୟ ବିଧାୟିକା ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇଥିଲେ। ପୌରାଧ୍ୟକ୍ଷଙ୍କ ଅଭିଯୋଗ ଅନୁସାରେ ସେ କିଛି ପ୍ରସଙ୍ଗ ଉଠାଇବାରୁ ତାଙ୍କୁ ବିରୋଧ କରିଥିଲେ ମନ୍ତ୍ରୀ ଟୁକୁନି ସାହୁ। ମନ୍ତ୍ରୀ ଓ ତାଙ୍କ ସମର୍ଥକ ମମତାଙ୍କୁ ଗାଳିଗୁଲଜ ବି କରିଥିଲେ। ମନ୍ତ୍ରୀ କହିଥିଲେ ମୋ ହିସାବରେ ଚାଲିବ ଟିଟିଲାଗଡ଼ ମ୍ୟୁନିସିପାଲିଟି, ମୁଁ ଦେଖିବି ତୁମେ କେମିତି ଚଳାଇବ। ଏହି ଘଟଣାକୁ ନେଇ ବୈଠକରେ ଉତ୍ତେଜନା ପ୍ରକାଶ ପାଇଥିଲା। ବୈଠକରୁ ବାହାରି ଟିଟିଲାଗଡ଼ ପୌରାଧ୍ୟକ୍ଷା କାନ୍ଦି କାନ୍ଦି ନିଜ ଗୁହାରି ଜଣାଇଥିଲେ। ମୁଁ କହିଲି ଏବେ ଆପଣ ଦେଖନ୍ ଏଇଟା ଡ୍ରେସ୍ ପ୍ରୋବ୍ଲେମ୍ ହେଉଛି, ନାଲି ମାନେ ଫାନି ହେବା, ସବୁବେଳେ ମୋର ଘରକେ ଫୋନ୍ କରି ଆସୁଛନ୍, ଭଲ ହେଉଛି ଫୋନ୍ କରି ଆସୁଛନ୍, ଯେ ଠିକ୍ ହେଉଛି ଫୋନ୍ କରି ଆସୁଛନ୍, ଯେ ଠିକ୍ ହେଇଛେ ମୋର ପାଖକୁ ଆସୁଛନ୍, ତୁମେ କାଣ ତୋର ଜହ ଆସୁଛନ୍, ଏମିତି କହୁଛନ୍, ଧମକେ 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 ମୋ ହାରାସମେଣ୍ଟ କରୁଥିଲେ ମନ୍ତ୍ରୀ ମ୍ୟାଡ଼ାମ। ତାପରେ 15 କାଉନସିଲ ଭିତରେ ସେ ସୁଧୀର ଯେନ୍ ଅଗ୍ରୱାଲ ଯେନ୍ ଅଛି 5-6 ନମ୍ବର ୱାର୍ଡ଼ର, ସେ ବି ମୋତେ ବହୁତ ହାରାସମେଣ୍ଟ କଲା, ହାତ ଦେଖେଇ ଦେଖେ, ଉଙ୍ଗୁଳି ଦେଖେଇ ଦେଖି ମୋତେ କହୁଛି ଚେୟାରମ୍ୟାନ୍ ନାଇଁ ସେ, ତୁମେ ଚେୟାରମ୍ୟାନ୍ ନାଇଁ ସେ, ଚେୟାରମ୍ୟାନ୍ ହେବାର କଥା ଶିଖ, ମନ୍ତ୍ରୀ ମ୍ୟାଡ଼ାମର କଥା ନିଅ ମାନ, ପଛେ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଆମର ମନ୍ତ୍ରୀମଣ୍ଡଳ ଥିଲା, ଆମର ମନ୍ତ୍ରୀମଣ୍ଡଳ ଅଛି, ମନ୍ତ୍ରୀମଣ୍ଡଳ ପାଖରେ ରହିବା। ଗତ ପୌର ନିର୍ବାଚନରେ ଟିଟିଲାଗଡ଼ରେ ଭଲ କରିଥିଲା ବିଜେପି, ନିଜ ଗଡ଼ ବଞ୍ଚାଇ ପାରିନଥିଲେ ମନ୍ତ୍ରୀ ଟୁକୁନି ସାହୁ। ପୌରାଧ୍ୟକ୍ଷ ନିର୍ବାଚିତ ହୋଇଥିଲେ ବିଜେପିର ମମତା ଜେନ, ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମନ୍ତ୍ରୀ ମ୍ୟାଡ଼ାମ, ସେଥିପାଇଁ ଏ ରାଗ ବୋଲି ଅଭିଯୋଗ ହୋଇଛି। ସେପଟେ ଟୁକୁନିଙ୍କ ଓକିଲାତିରେ ବାହାରିଛନ୍ତି ବିଜେଡି କାଉନସିଲର। ତାଙ୍କ ମୁଖରୁ ସେ ହଠାତ୍ କହିଲେ ଯେ ମୁଇଁ ଅଲ୍ ଇନ୍ ଅଲ୍, ମୁଇଁ ମ୍ୟୁନିସିପାଲିଟି ପରିଷଦର ମୁଇଁ ଯାହା ଚାହିଁମି ମୁଇଁ ତାହା କର୍ମି, ଏ ଜାଗାରେ ମନ୍ତ୍ରୀର କିଛି କାମ ନେଇନ। ଟିଟିଲାଗଡ଼ ବିଧାୟିକା ବୋଧେ ସେ ଭୁଲି ଯାଉଛନ୍ତି ଯେ ସେ ରାଜ୍ୟ ସରକାରର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ, ମହିଳା ଶିଶୁ ବିକାଶ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ସେ, ତ ସେ ନିଶ୍ଚିତ ଭାବେ ଗୋଟେ ମହିଳାକୁ ଯେଉଁ ସମ୍ମାନ ଦେବାର କଥା, ସେ ଡିଗ୍ନିଟି, ସେ ସମ୍ମାନକୁ ସେ ରକ୍ଷା କରିବାର କଥା। ଏବଂ ଏ ବିଜେପି ଆଉ ବିଜେଡ଼ି ଦଳର ଯେଉଁ ଲଢ଼େଇ ଭଳିଆ ଟସଲ ହେଉଛି ଏଇ ସହର ଭିତରେ, ଏଇଟା ଶୁଭ ସଙ୍କେତ ନୁହେଁ ଟିଟିଲାଗଡ଼ ଅଞ୍ଚଳବାସୀଙ୍କ ପାଇଁ, ଟିଟିଲାଗଡ଼ ସହରବାସୀଙ୍କ ପାଇଁ। ଜଣେ ମହିଳାଙ୍କୁ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ଇଏ କି ବ୍ୟବହାର, ବିରୋଧୀ ଦଳର ବୋଲି କ'ଣ ଅପମାନିତ କରିବେ, ପୌରାଧ୍ୟକ୍ଷଙ୍କୁ ଅପମାନିତ କରିବେ, ଟିଟିଲାଗଡ଼ରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।